ଦୁଇଦିନିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ନେଇ ଚଳଚଞ୍ଚଳ ଜିଲ୍ଲା ବିଜେପି। ଗତକାଲି ଝାରସୁଗୁଡ଼ାରେ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ବିଜେପି କର୍ମୀ। ଆଜି ସନ୍ଧ୍ୟା 5:30ଟାରେ ଦିଲ୍ଲୀ ଫେରିଯିବେ ରେଳମନ୍ତ୍ରୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ପ୍ରକାଶ। ପ୍ରକାଶ, ଦୁଇଦିନିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ବା ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, କ'ଣ କ'ଣ ଆଜି ସବୁ କାର୍ଯ୍ୟକ୍ରମ ରହିଛି? ଦେଖନ୍ତୁ ମାଧୁରୀ, ଗତକାଲି 5:30 ବେଳେ ଝାରସୁଗୁଡ଼ା ପହଞ୍ଚନ୍ତି କେନ୍ଦ୍ର ରେଳ ଯୋଗାଯୋଗ ଏବଂ ଆଇଟି ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସିଲା ପରେ ଠିକ 10 ମିନିଟ୍ ପରେ ଆରମ୍ଭ ହୋଇଥିଲା ଏକ ସମୀକ୍ଷା ବୈଠକ ଦକ୍ଷିଣ ପୂର୍ବ ରେଳବାଇ ଏବଂ ଉତ୍ତର ଏବଂ ପୂର୍ବତଟ ରେଳବାଇ ଉପରେ। ତାପରେ ମନ୍ତ୍ରୀ ସାଧାରଣ ଜନତାଙ୍କୁ କିଛି ଭେଟିଥିଲେ। ଯୋଉ ବୁଦ୍ଧିଜୀ ମାନେ ଆସିଥିଲେ ତାଙ୍କର ଯୋଉ ଦାବି ଥିଲା କି ଝାରସୁଗୁଡ଼ା ସୁନ୍ଦରଗଡ଼ କେନ୍ଦୁଝର ଜିଲ୍ଲାକୁ ଚକ୍ରଧରପୁର ଡିଭିଜନରୁ ଅଲଗା କରି ରାଉରକେଲା ଏକ ସ୍ୱତନ୍ତ୍ର ଡିଭିଜନ ସ୍ଥାପନ କରିବା ପାଇଁ ଦାବି ରଖିଥିଲେ ବୁଦ୍ଧିଜୀବୀ ମାନେ। ତାପରେ ପରେ ଗଣମାଧ୍ୟମଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ମନ୍ତ୍ରୀ ଦେଇଥିଲେ କି ହଁ, ଯଦି ଆମର ସୁବିଧା ହଉଛି ଆମେ କିଛି ସେମିତି କରିବୁ। ତାପରେ ଝାରସୁଗୁଡ଼ା ଜିଲ୍ଲାକୁ ଏକ ସ୍ୱତନ୍ତ୍ର ଦୃଷ୍ଟି ରଖିବେ ବୋଲି ମନ୍ତ୍ରୀ କାଲି କହିଥିଲେ। ଆଜି ଠିକ ତାଙ୍କର ଯୋଉ କାର୍ଯ୍ୟକଳାପ ଅଛି, ଆଜି ଠିକ 10:30 ବେଳେ ଏକ ସାଙ୍ଗଠନିକ ବୈଠକରେ ଯୋଗ ଦେବେ। ସେଠି ଯୋଉ ଜିଲ୍ଲା ଯୋଉ ସମସ୍ୟା ଯେମିତିକି ବନ୍ଦମୁଣ୍ଡା ହଉ କି ଝାରସୁଗୁଡ଼ା ରେଲୱେ ଷ୍ଟେସନ ହଉ, ଆମର ଝାରସୁଗୁଡ଼ା ରୋଡ ଲାଇନକୁ ନେଇକି ବହୁତ କିଛି ବୈଠକ ଅଛି। ତାପରେ କିଛି ସାମାଜିକ ସଂଗଠନଙ୍କ ସହିତ ମଧ୍ୟ ମନ୍ତ୍ରୀ ଆଜି ବିଚାର ବିମର୍ଶ କରିବେ। ତାପରେ ଠିକ ସନ୍ଧ୍ୟା 5:00 ବେଳେ ପୁଣି ଝାରସୁଗୁଡ଼ା ଏୟାରପୋର୍ଟରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଯାହା ଶୁଣିବାକୁ ମିଳୁଛି ପ୍ରକାଶ, ଆଜି ଯେଉଁ ବୈଠକ ରହିଛି ବା ଆଜି ଯେଉଁ ଆଲୋଚନା କାର୍ଯ୍ୟକ୍ରମ ରହିଛି, ଏସବୁ ଭିତରେ ଅନେକ କିଛି ସମସ୍ୟାର ସମାଧାନର ବାଟ ବାହାରି ପାରିବ ବୋଲି ଆମେ ଆଶା ରଖିବା। ହଁ, କାଲି ଯାହା ଗଣମାଧ୍ୟମ ସାମ୍ନାରେ ମନ୍ତ୍ରୀ କହିଛନ୍ତି କି ଯେମିତିକି ଛୋଟ ଛୋଟ ବି ସମସ୍ୟା ଯଦି ହଉଛି ତାକୁ ବି ଆମେ ସମାଧାନ କରିବା, କାରଣ ଝାରସୁଗୁଡ଼ା ପରିକା ଜିଲ୍ଲା ଯିଏ ରାଜସ୍ୱ ବହୁତ ଦଉଛି ରେଲୱେକୁ, କିନ୍ତୁ ଏଠି ଛୋଟ ଛୋଟ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିନି, ଯେ ଯୋଉଥିପାଇଁ ଯେମିତିକି ଏଠି ଫ୍ଲାଏଓଭର ବି ବହୁତ ସମସ୍ୟା ହଉଛି, ଝାରସୁଗୁଡ଼ାର ବଡ ସମସ୍ୟା ହଉଛି ରେଲୱେ ଫ୍ଲାଏଓଭର, ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାରଙ୍କ ସହିତ କଥା ହେଇକି ଯୋଉ ଜମି ଅଧିଗ୍ରହଣ ତାକୁ ଠିକସେ କରିକି ଲୋକଙ୍କର ଯୋଉ ମୁଖ୍ୟ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ ମାଧୁରୀ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ରଣା, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ରହିଥିଲେ। ଏବଂ ଆଜି ଦ୍ୱିତୀୟ ଦିନ ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଝାରସୁଗୁଡ଼ା ଗସ୍ତ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।